ବାହିଛି ମୁଁ ତମ ସ୍ୱାମୀ। ସ୍ୱାମୀ ଆଗରେ ମଙ୍ଗଳସୂତ୍ର କାଢି ଫିଙ୍ଗିଦେଲେ ତମର ଅମଙ୍ଗଳ ହବ, ଏ ପରିବାର ବି ଅମଙ୍ଗଳ। ଆସ ସେ ମୁଦିଆ ମଙ୍ଗଳସୂତ୍ର ପିନ୍ଧିଦେବି, ତମର ମଙ୍ଗଳ ହବ, ଏ ପରିବାର ବି ମଙ୍ଗଳ ହବ। ब्राह्मण मंत्र पाठ शुणी तुम बाबा कन्यादान कर स्वामी भाव ग्रहण न कर मो उपहार ग्रहण कर। मो बापा बहु कहते जीवन में केबे कहारी अमंगल चिंता करूनी। तो उपहार मो ग्रहण कर
ପୂର୍ବରୁ ମୁଁ ତତେ କହିଛି ମୋ ଝିଅକୁ ମୋ ବାହା ହବ ସତ, ତୋ ହାତରୁ ମୋ ଝିଅ ସିନ୍ଦୁର ପିନ୍ଧିବ ସତ, ହେଲେ ଏ ଘରେ ତୋ ସ୍ୱାମୀର ଅଧିକାର ପାଇବୁନି। ଏ କଥା ତତେ କହିଥିଲି ନା ରହିବେ ବୁଲତରା ହେଇ ରହିବୁ, ଛାଇବି କେହି ଦେଖିବେନି। ଏ କଥା କହିଥିଲି ନାହିଁ, କହିଥିଲି ନାହିଁ। ସବୁ ମାନିଛି ବାବୁ, ମୁଁ ତ ଗୋଟେ ଗୋଲକରାଟା କୁକୁର ସହିତ ସମାନ। କୁକୁର ଘରେ ରହୁଛି, କୁକୁର କରି ଖାଉଛି, କୁକୁର ଘରେ ବି ଶୋଉଛି। ଆଉ ରାତି ହେଲେ ଜନ୍ମକୁ ପଚାରୁଛି, ରେ ଜନ୍ମ 21ଟା ରାତି କେମିତି ପାହିଯାନ୍ତା, ମୁଁ ଗୋଟେ ବନ୍ଧୁର କୁକୁର କରିଥାନ୍ତି। ତାହେଲେ ଏ ବାସରତ୍ନ ସ୍ୱପ୍ନ ଦେଖୁଛୁ କେମିତି? ବାବୁ ମୋର ପୁରାଣ ଶାସ୍ତ୍ର କଥା ମନେ ପଡ଼ିଲା। ଦପର ଯୁଗରେ କନ୍ୟା ଗୋପୀମାନଙ୍କ ଲବଣୀ ଚୋରି କରି ଖାଉଥିଲେ ବୋଲି ଗୋପୀମାନେ ଲବଣୀ ହାଟରେ ଘଣ୍ଟି ବାନ୍ଧି ଦେଇଥିଲେ। ସେମାନଙ୍କ ଉଦ୍ଦେଶ୍ୟ ଥିଲା କନେଇ ଲବଣୀ ଖାଇବାକୁ ଗଲାବେଳେ ଘଣ୍ଟି ବାଜିବ, ଗୋପୀମାନେ କନେଇକୁ ଧରିବେ। କିନ୍ତୁ କନେଇ ଲୁଚି ଲୁଚି ଯାଇ ଘଣ୍ଟିକୁ କହିଲେ, ହେ ଘଣ୍ଟି ତୁ ବାଜିବୁନି। କନେଇ ଲବଣୀ ହାଟରୁ ଢାଙ୍କୁଣି କାଢ଼ିଲେ, ଘଣ୍ଟି ବାଜିଲାନି। ଗୋପାଳ ସାଙ୍ଗମାନଙ୍କୁ ଲବଣୀ ଖାଇବାକୁ ଦେଲେ, ଘଣ୍ଟି ବାଜିଲାନି। କନେଇ ହାତ ଲବଣୀ ଆଣି ତଳେ ପଡ଼ି ଫାଟିଗଲା, ଘଣ୍ଟି ବାଜିଲାନି। କନେଇ ଯେତେବେଳେ ଲବଣୀ ଖାଇଲେ, ଘଣ୍ଟି ବାରମ୍ବାର ବାଜିଲା। ଏତେ ମନା କଲା ପରେ ବି ବାରମ୍ବାର ବାଜିବାର କାରଣ ପଚାରିବାରୁ ଘଣ୍ଟି କଣ କହିଥିଲା ଜାଣିଛୁ କି ବାବୁ? ଠାକୁର ଭୋଗ ଖାଇଲା ବେଳେ ବାଜିବ ହଉଛି ଘଣ୍ଟିର କଥା। ଆପଣଙ୍କ ପରି ଠାକୁର ଭୋଗ ଖାଇଲା ବେଳେ ମୁଁ ବାଜି ନଥାନ୍ତି। ମୁଁ ତ ଖାଲି ହିନ୍ଦୁ ଶାସ୍ତ୍ର କଥାଟାକୁ ମାନି। ଶୁଣୁଛ ତ ବାବା, ଏଇନେ ଠାକୁର କହୁଛି ତମେ ଶୁଣି ପାରୁଛ ତ? ଆଜି ସ୍ତ୍ରୀ ମାନେ କରେ ସେଟା ମତେ ଉପହାର ଦଉଛି, ଖାଲି ପୁଣି ଟଙ୍କା ନ ଭରେ ସେ କୋର୍ଟ କଚେ ଯେ ସ୍ତ୍ରୀ ବୋଲି ସବ୍ୟସ୍ତ করে ଦଉ। ଇଏ ମୋ ସ୍ୱାମୀ ରହିଲେ ମୁଁ କେବେ ବି ବରଦାସ୍ତ କରିପାରିବିନି, କେବେ ବି ନୁହଁ। ମୋର ସବୁ ସ୍ୱପ୍ନ ଚଳି ପୁଣି ଗୋଟାଏ ପାଉସ ହେଇଗଲା। ତମର ସବୁ ସ୍ୱପ୍ନ ପୁଣି ଯାଇ ପହଞ୍ଚାଇଗଲାଣି ଯେ ଏଇଟା ପାଇଁ ଆମ ଘରର ମାନ ସମ୍ମାନ ସବୁ ମାଟି ଖାଲି 21 ଦିନ କଣ ସାରା ଜୀବନ ସ୍ତ୍ରୀ କାନୁନ ଭଳିଆ ସ୍ତ୍ରୀ ହେଇ ରହିବା ପାଇଁ ବଦ୍ଧ ହବ। ଭେଙ୍ଗି ପଡନା, କର୍ମ ଭୂମିବାସୀ ପଳାୟନର ପନ୍ଥା ଅବଲମ୍ବନ କରନା। ଆମେ ଜୀବନ କୁରୁକ୍ଷେତ୍ରରେ କର୍ମ ହିଁ ମୁଖ୍ୟ, କର୍ମ ହିଁ ଧର୍ମ, କର୍ମ ହିଁ ସ୍ୱର୍ଗ। ଯୋଉ କର୍ମ ତମେ କରିଛ ସେ କର୍ମ ଫଳ ତମକୁ ଭୋଗିବାକୁ ହବ। କଣ କରିବାକୁ ଚାହୁଁଛୁ? ଏଇ କାନୁଡଲିଆ କେଇଟା ଟଙ୍କା ପାଇଁ ଯୋଉ କର୍ମ କରିଛି ତା କର୍ମ ଫଳ ସେ ଆଜି ନିଜେ ଭୋଗୁଛି। ଶ୍ୱଶୁର ଘରେ କୁକୁର ପାଖରେ ଶୋଉଛି, ସ୍ତ୍ରୀ ପାଖରୁ ମାଳ ଖାଉଛି, ଆଉ ଶ୍ୱଶୁର ପାଖରୁ ଭର୍ସନା ଶୁଣୁଛି। ତମେ ଗୋଟେ ଅନ୍ଧବିଶ୍ୱାସ ମାନେ ନେଇ କର୍ମ କରିଛ, ସେ କର୍ମ ଫଳ ତମ ଝିଅକୁ ଭୋଗିବାକୁ ହବ। ସମୟ ଆସିବ ଏଇ ଝିଅ ଯେ କାନୁଡଲିଆର ସ୍ତ୍ରୀ ଏ କଥାଟା ସମସ୍ତେ ମାନି ନେବାକୁ ବାଧ୍ୟ। ଏଇଟା କେବେ ବି ସମ୍ଭବ ନୁହେଁ, ଏଇଟା କେବେ ବି ସମ୍ଭବ ନୁହେଁ। এইটা সম্ভব হেই সারিছি সিয়া। ये केवे भी ମୋ ସ୍ୱାମୀ ହେଇପାରିବନି, ये ମୋ ସ୍ୱାମୀ କେବେ ବି ହେଇପାରିବନି, କେବେ ବି ନୁହେଁ। ଏ ମସିଆ ଶୁଣ, ବାଦ ତମ ଜୋତା କେବେ ମଥା ଉପରେ ରହିପାରେ ନା। ମୁଁ ତ ଗୋଟେ ଅଜାତିଆ ଗୋଲିଆଟି, ମୁଁ କେମିତି ଏ ଘରେ ଜଏନ୍ ହେବା ପାଇଁ ଇଚ୍ଛା ଥିଲି, ଖାଲି ଝିଅମାନଙ୍କୁ ଖୁସି କରିବା ପାଇଁ ଶସ୍ତା ଉପହାରଟି ଆଣିଥିଲି। ଯଦି ମୋ ଉପହାରଟା ତାକୁ ସୁଖ ଦେବା ମଧ୍ୟ ଦୁଃଖ ଦେଲା, ମୋ ଭୁଲ ପାଇଁ ମତେ କ୍ଷମା କରିଦେବ। ମୋ ବଂଶ ଖାନଦାନକୁ ପଇସା ମାରି ଭୁଲ ମାଗୁଛୁ, ତତେ ମୁଁ ଛାଡ଼ିବିନି, ମାରିଦେବି ତତେ ମୁଁ। বাবা বাবা ମୋ କଥାଟି ଶୁଣ। ବାବା ବାପା କାନୁ ମରିଯିବ ଯେ। ମରିଯାଉ ମତେ ମୋ ଭଲ ସାଥୀ ଯଦି ମୃତ୍ୟୁଦଣ୍ଡ, ତାହେଲେ ମୁଁ ମରିବାକୁ ଚାହେଁ। ମତେ ଶୁଣ, ମାତ୍ର 4 ଦିନ ଗଲା, ଆଉ ବାକି ରହିଲା 17 ଦିନ। এই 17 দিন
ଏ ଘରେ ତ କୁକୁର ପରି ବନ୍ଧା ହୋଇ ରହିବ। କୁକୁର ପରି ହେ ବୋହୁ ଯାଅ ଦୌଡ଼ି ଆଣି ଏଇଟାକୁ କୁକୁର ପରି ବାନ୍ଧି ନେଇ ଯାଅ। ଯାଅ ବାପା, ନିଜ କ୍ରୋଧ ଅଙ୍ଗାରକୁ ନିଜ ଭିତରେ କଣ୍ଟ୍ରୋଲ କରି ରଖ। ତା ନହେଲେ ସବୁ କିଛି ହରେଇ ବସିବ। एकदम चुप। तमे घरर पुआ नुह, तमे हौच गोटे कुलांगार। बस सब देखो सुनो चुपचाप और बोधे भी किसी को बोधे भी এইটা এন্টি কুকুর বলি বঙ্গামা দরকার। ए सलीम, ए बाबा बड़ी सलीम, ए गनु रे पड़ जा गनु ले मारी देबे। ए चाउरू का हिटी ନାଇଁ ବାବୁ 21 ଦିନ ପାଇଁ କଥା ଦେଇଛି। 21 ଦିନ ଭିତରେ ମତେ କେତେ ଦଣ୍ଡ ମାନେ କହିଲୁ ସବୁ ପାଖାପାଖି ସହିବି। ଆଉ ଭାବିନେବି ମୋ ବାବୁ ମତେ ଦଣ୍ଡ ଦଉନାହାନ୍ତି, ମୋ ଜଗନ୍ନାଥ ମତେ ଦଣ୍ଡ ଦଉଛନ୍ତି। ସବଳ ଘଟେ ନାରାୟଣ ଅନାଦି ପରମ କାର। କଣ ହେବ ବାବୁଆଣୀ? ଆସନ୍ତୁ ଆସନ୍ତୁ, ଏ କୁକୁରଟା ବେକରେ ଦୌଡ଼ି ପକେଇ ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ। ଆସନ୍ତୁ ବାବୁଆଣୀ, ଆସନ୍ତୁ ବାବୁଆଣୀ, ଏ କୁକୁରଟା ବେକରେ ଦୌଡ଼ି ପକେଇ ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ। हाय रे दुनिया, हाय हाय रे दुनिया, हाय रे दुनिया, हाय रे दुनिया, केबे फुला केबे कटा केबे पानी केबे दुनिया, केबे फुला केबे कटा केबे पानी।